ହେଇ ରୁ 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 ଟିକେ ରୁହ। ଆଜି କଣ ବନେଇଛି ଦେଖିବନି? ଅପେକ୍ଷା କଲେ ତ ଦେଖିବ। ଆସ ଦେଖିବା କଣ ହେଇଛି। ମୋ ଚ୍ୟାନେଲ ଆସ ଖାଇବାକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖୁଛ ଗୋଲ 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 କଣ ଗୋଲ ଗୋଲ ବାଇଗଣ। କଣ ବାଇଗଣରେ ବନେଇଛେ ଚାଲ ଦେଖିବା। ଗୋଟେ ଘୋଳ ପ୍ରସ୍ତୁତ କରିବା। ବେସନ କର୍ଣ୍ଣଫ୍ଲୋର କିଛି ମସଲା ଲୁଣ ଦେଇକି ବନେଇଦବା। ବନେଇଲା ପରେ ତାୱାରେ କଳା ତାୱା ଉପରକୁ ଯିବେନି, ଆମର ଡିସ୍ ଉପରକୁ ଯିବା। ତାୱାରେ ତେଲ ଦେବେ। ଚୁଲିରେ ଧୂଆଁ ହେଲା ତାକୁ ସ୍କିପ୍ ମାରନ୍ତୁ। ଆଗକୁ ବଢିବା। ହେଇଛି କଣ? ଘୋଳ ପ୍ରସ୍ତୁତ। ଏଇଟା ମୋ ମା ଭଲସେ ହାତରେ ଗୋଳେଇଛି। ସେମିତି ଗୋଳେଇବେ। ବାଇଗଣ ଏଇ ସାଇଜର ବାଇଗଣ କାଟି। ମୁଁ ଯେମିତି ସବୁ ସମ୍ପର୍କକୁ ସିରିୟସଲି ନେଇଯାଏ ଆଉ ତାଙ୍କ କଥାଟାକୁ ସବୁ ସିରିୟସଲି ଭାବିନିଏ, ସେମିତି ଜମା ଭାବିବନି। ସେଟା ହେଲେ କଣ ହୁଏ ନା ନିଜେ ଅସୁବିଧାରେ ପଡିବେ। ଏଇ ଯୋଉ ଆନଜାଇଟି, ସେ ଡିପ୍ରେସନ, ଏଇ ଯୋଉ ୱାର୍ଡ ନା ଇଂଲିଶରେ ଆମର ଯୋଉ ଝିଅ ମାନଙ୍କ ପାଇଁ ଆପ୍ରୋପ୍ରିଏଟ ହୁଏ, ସବୁବେଳେ ପୁଅମାନେ ଲଗାନ୍ତି, ତ ସେଥିରେ ନିଶ୍ଚିତ ପଡିଯିବେ। ମୁଁ ବି ସେମିତି ବହୁତ ଥର ମୋ ସହିତ ହେଇଛି। ଜମା ସିରିୟସଲି କୋଉ ରିଲେସନକୁ ନବାର ନାହିଁ। ଏଇ କଥା ସଇଲା ଭିତରେ ଆମର ତାୱା ଭଜା ହେଇଗଲା। ଦେଖନ୍ତୁ ବାଇଗଣର କଲର କେମିତି ଆସିଯାଇଛି। ଏଇଟା ପୁରା ମସ୍ତ। ଖାଲି ଖାଲି ଆପଣ ଖାଇଦେବେ, ଜାଣିପାରିବେନି। ଆଉ ନିଶ୍ଚିତ ଥରେ ଟ୍ରାଏ କରିବେ। ତାୱାରେ ହିଁ ବାଜିବେ। ଆଉ ଖାଇବେ, ମତେ କମେଣ୍ଟରେ ଜଣେଇବେ କେମିତି ହେଇଥିଲା, ଭଲ ହେଇଥିଲା କି ନାଇଁ। ପୁଣି ଗୋଟେ ନୂଆ ଭିଡିଓ ଦେଖାହବା। ସେଇ ଯାଏଁ ରହିଲି। ଟାଟା ବାଏ ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।